ସୁନାବେଶ ପାଇଁ ଟ୍ରାଫିକ୍ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୂଚନା ଦେଇଛନ୍ତି ଟ୍ରାଫିକ୍ ଦାୟିତ୍ୱରେ ଥିବା ଏଡିଜି ଦୟାଲ ଗ୍ୟାଙ୍ଗୱାର। ରଥଯାତ୍ରା ବାହୁଡ଼ା ଯାତ୍ରା ଭଳି ସୁନାବେଶରେ ମଧ୍ୟ ଏଆଇ ଡ୍ରୋନ୍ ମାଧ୍ୟମରେ ଭିଡ଼ ନିୟନ୍ତ୍ରଣ କରାଯିବ। ଡାଇନାମିକ୍ ଡାଇଭରସନ୍ ଟାକ୍ଟିକ୍ସ ଆପଣାଇ ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା ଯାତ୍ରାରେ ମଧ୍ୟ ମିଳିଥିଲା ସଫଳତା। ତେବେ ପିପିଲି ଟୋଲ୍ଗେଟ୍, ସତ୍ୟବାଦୀ, ମାଳତୀ ପାଟପୁରରେ ଏଆଇ ଡ୍ରୋନ୍ ମାଧ୍ୟମରେ ନଜର ରଖାଯିବ। ଯାନବାହନ ଭିଡ଼ ଏବଂ ପାର୍କିଂ ସ୍ଥିତିକୁ ନଜରରେ ରଖି ଆଗୁଆ ଟ୍ରାଫିକ୍ଗୁଡ଼ିକୁ ଡାଇଭର୍ଟ କରାଯିବ। ପବ୍ଲିକ୍ ଆନାଉନ୍ସ ଡ୍ରୋନ୍ ମାଧ୍ୟମରେ ଲୋକଙ୍କୁ ସୂଚନା ଦିଆଯିବା କହିଛନ୍ତି ଏଡିଜି। ସେହିଭଳି ସମଙ୍ଗ, ମାଟିତୋଟା, ଜେବିପିସି, ଗଦାଧର ହାଇସ୍କୁଲ ଆଦି ସ୍ଥାନରେ ପାର୍କିଂ ରହିବ। ଏକା ସାଙ୍ଗରେ 5000 ଗାଡ଼ି ମଧ୍ୟ ରହିପାରିବ। ସେପଟେ ଶ୍ରୀ ସେତୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫିଟ୍ ରହିଛି। ତେବେ ସମଙ୍ଗ ପାର୍କିଂଠାରୁ ଲୋକଙ୍କୁ ଫ୍ରି ବସ୍ ସେବା ମାଧ୍ୟମରେ ବଡ଼ଦାଣ୍ଡକୁ ଯିବା ରୁଟ୍ରେ ଛାଡ଼ି ଦିଆଯିବ। ସିମ୍ଲେସ୍ ଏବଂ ସହଜ ଅବାଧ ଦର୍ଶନ ପାଇଁ ଟ୍ରାଫିକ୍ ତରଫରୁ ଯାହା ଯାହା ସବୁ ବ୍ୟବସ୍ଥା ଆବଶ୍ୟକ ତାହା କରାଯାଇଛି ବୋଲି କହିଛନ୍ତି ଶ୍ରୀଯୁକ୍ତ ଗଙ୍ଗୱାର। ଆମେ ସୁନାବେଶରେ ଯାହା ଆରେଞ୍ଜମେଣ୍ଟ ଆମେ କରିବୁ, ଏଥର ମାଲତୀ ପାଟପୁରର ପାଖାପାଖି 1 କିଲୋମିଟର ପଛରୁ ଆମେ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଣ୍ଡ ସର୍ଭେଲାନ୍ସ ଡ୍ରୋନ୍ ତାର ମାଧ୍ୟମରେ ଆମେ ପିପିଲି ଟୋଲ୍ଗେଟ୍, ସତ୍ୟବାଦୀ ଆଣ୍ଡ ମାଲତୀ ପାଟପୁର ଆମେ 3 ଜାଗାରେ ଆମେ ଆମର ସର୍ଭେଲାନ୍ସ ଡ୍ରୋନ୍ସ, ଯେଉଁଟା ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲ୍ପରେ ଆମେ ଆମର ଯେଉଁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ ଏଠି ବନେଇଛୁ, ସେଥିରେ ଆମେ ଇନ୍ଫର୍ମେସନ୍ ପାଇକି ଆମେ ବିଫୋର୍ ଟ୍ରାଫିକ୍ ଜାମ୍ ହେଲା ପୂର୍ବରୁ ଆମେ ଟ୍ରାଫିକ୍କୁ ପ୍ରପର୍ଲି ଡାଇଭର୍ଟ କରିବାକୁ ଆମେ ସିଷ୍ଟମ୍ଟା ଏଥର କରିଛୁ। ଯେଉଁଟା ଆମର ଆରଓବିକୁ ଯେଉଁ ନନ୍ ପାସ୍ ଗାଡ଼ି ଗୁଡ଼ାକ ଯିବେ, ତା ସହିତ ଆମେ ଏଥର ଯେହେତୁ ଆମେ ମଙ୍ଗଳାଘାଟ ଛକରୁ ଯେଉଁ ଡାହାଣ ପଟେ ବୁଲିକି ଆମେ ସମଙ୍ଗ ପାର୍କିଂ ଏରିଆ ଆମେ ଏଥର ପୁରା ରେଡି କରିଦେଇଛୁ। ତାର ଯେଉଁ ପଣ୍ଟୁନ୍ ବ୍ରିଜ୍ଟା ତାଙ୍କୁ ଆମେ ରେଡି କରିଦେଇଛୁ, ତ ସେଥିରେ ପାଖାପାଖି 5000 ଗାଡ଼ି ଆମେ ସେଥିରେ ରଖିବୁ। ସେଥିପାଇଁ ଆମେ ଯେଉଁ ଡାଇନାମିକ୍ ଡାଇଭରସନ୍ ଟାକ୍ଟିକ୍ସ ଆମେ ଏଥର ଆମେ ଇମ୍ପ୍ଲିମେଣ୍ଟ କରିଛୁ ରଥଯାତ୍ରା ଆଣ୍ଡ ବହୁଡ଼ା ଯାତ୍ରାରେ, ଆମେ ସେଇଟା ଆମେ ସୁନା ବେଶର ବି ଆମେ ସେଇଟା ଇମ୍ପ୍ଲିମେଣ୍ଟ ପ୍ରପର୍ଲି ଆମେ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।